କୁଶୁଳିଲା ନିର୍ମାଣାଧୀନ ବ୍ରିଜ୍ ସୁନ୍ଦରଗଡ଼ ବଣାଇରେ ଅଘଟଣ। କେବଳାଙ୍ଗ ଥାନା ଜାମୁଡିହି କୁଞ୍ଜିପାଣି ନିକଟରେ ଭୁଶୁଡ଼ିଛି ବ୍ରିଜ୍। କାମ ଚାଲୁଥିବା ବେଳେ ଶ୍ରମିକଙ୍କ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ବ୍ରିଜ୍ ଭୁଶୁଡ଼ି 20 ଜଣ ଆହତ ହୋଇଛନ୍ତି, 5 ଜଣଙ୍କ ଅବସ୍ଥା ଗୁରୁତର। ଏମ୍ବିସିସି କମ୍ପାନୀ ବ୍ରିଜ୍ କାମ କରୁଥିଲା। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍ ସୁନ୍ଦରଗଡ଼ ବଣାଇରେ ଅଘଟଣ ଘଟିଛି। କେବଳାଙ୍ଗ ଥାନା ଜାମୁଡିହି କୁଞ୍ଜିପାଣି ନିକଟରେ ଏହି ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ତେବେ କାମ ଚାଲୁଥିବା ସମୟରେ ହିଁ ଶ୍ରମିକଙ୍କ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ବ୍ରିଜ୍ ଭୁଶୁଡ଼ି 20 ଜଣ ଆହତ ହୋଇଛନ୍ତି, 5 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଥିବା ସୂଚନା ଆସୁଛି। ଏମ୍ବିସିସି କମ୍ପାନୀ ବ୍ରିଜ୍ କାମ କରୁଥିଲା, ତେବେ ଆଜି ସୁନ୍ଦରଗଡ଼ ବଣାଇରେ ଏଭଳି ଏକ ଅଘଟଣ ଘଟିଛି। ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। କାମ ଚାଲୁଥିବା ବେଳେ ଶ୍ରମିକଙ୍କ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ବ୍ରିଜ୍ ଭୁଶୁଡ଼ି 20 ଜଣ ଆହତ ହୋଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି 20 ଜଣ ଆହତ ହୋଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାମ ଚାଲୁଥିବା ସମୟରେ ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, କେତେବେଳେ ଏଭଳି ଏକ ଅଘଟଣ ଘଟିଲା? ହଁ ନଳିନୀ, ଦେଖନ୍ତି ଏଇ ଅଳ୍ପ ସମୟ ପୂର୍ବରୁ ଏକ ଅଘଟଣ ଘଟିଛି। ଏକ୍ଚୁଆଲି ଏହା ହେଉଛି ଏନ୍ବିସିସି କମ୍ପାନୀ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ଏନ୍ବିସିସି କମ୍ପାନୀ ହେଉଛି ନ୍ୟାସନାଲ ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କମ୍ପାନୀ, ଯାହାର ପ୍ୟାକେଜ୍ ନମ୍ବର ହେଉଛି OR30NBCC046। ଏଇ ପ୍ୟାକେଜ ଅନୁସାରେ ଜାମୁଡିରୁ କୁଞ୍ଜପାଣି ମଧ୍ୟରେ ରାସ୍ତା ନିର୍ମାଣ ହଉଥିଲା। ରାସ୍ତା ନିର୍ମାଣ ହବା ସମୟରେ ଏଇ ମଝି ସ୍ଲାବଟି ଢଳେଇ ପାଇଁ ପ୍ରସ୍ତୁତ ହଉଥିବା ସମୟରେ ଏଟା ହଠାତ୍ ଭୁଶୁଡି ପଡିଲା, ଯାହାଫଳରେ ଏଠାରେ ନିର୍ମାଣରେ ଲାଗିଥିବା 30 ଜଣ ଶ୍ରମିକ ପାଖାପାଖି ମଧ୍ୟରୁ 10 ଜଣ ଦୂରରେ ଥିଲେ ଏବଂ 20 ଜଣ ଶ୍ରମିକ କାମ କରୁଥିଲେ। 20 ଜଣ ଶ୍ରମିକ ଏହାଫଳରେ ଆହତ ହେଇଛନ୍ତି ଏବଂ ଆହତ ମାନଙ୍କୁ ପ୍ରଥମେ ବଣାଇ ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଟିକେ ସଂକଟାପନ୍ନ ଥିବାରୁ ତାଙ୍କୁ ଏବେ ରାଉରକେଲା ରେଫର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ହଁ ନଳିନୀ, 5 ଜଣଙ୍କ ଅବସ୍ଥା ଯେଉଁ ଗୁରୁତର ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, କିଛି ସୂଚନା ମିଳିପାରୁଛି କି? ହଁ ନଳିନୀ, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଯେହେତୁ ମାଡ଼ ହେଇଛି ଏବଂ ବଣାଇ ସରକାରୀ ଚିକିତ୍ସାଳୟରେ ଏତେ ସୁବିଧା ନାହିଁ, ତେଣୁ ଡକ୍ଟର ତାଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା ପାଇଁ ଏବଂ ସେଠାରେ ଏକ୍ସରେ କଲା ପରେ ଜଣାପଡ଼ିବ ତାଙ୍କର ଅବସ୍ଥା କିପରି ଅଛି। ତେବେ କାମ ଚାଲୁଥିବା ବେଳେ ନିର୍ମାଣାଧୀନ ବ୍ରିଜ୍ଟି କିଭଳି ଭାବରେ ଭୁଶୁଡ଼ି ପଡ଼ିଲା, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁମାନେ କାମ କରୁଥିଲେ ଶ୍ରମିକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କାରଣ କ'ଣ? ଦେଖନ୍ତୁ ନଳିନୀ, ଗୋଟେ ବଡ ଦୁଃଖଦ ଘଟଣା କି ଏନ୍ବିସିସି କମ୍ପାନୀ, ଯୋଉଟାକି ନ୍ୟାସନାଲ ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କମ୍ପାନୀ, ତାର କୌଣସି କର୍ମଚାରୀ ଏଠାରେ ନାହାନ୍ତି। ସେମାନଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ତଳେ ଏନ୍ବିସିସି କମ୍ପାନୀ କରୁଥିବା କାମ ଗୁଡିକ ବିରୋଧରେ ଜନସାଧାରଣ ସ୍ୱର ଉଠାଇଥିଲେ। ଏ ବିଷୟରେ ସେମାନେ ସରକାରଙ୍କୁ ବି ଜଣାଇଥିଲେ ଯେ ଏନ୍ବିସିସି କମ୍ପାନୀ ଯେଉଁ କାମ ଗୁଡିକ ବାହାର ଠିକାଦାରଙ୍କୁ ଆଣି କରଉଛି ତା ଅତି ନିମ୍ନମାନର। ଆଉ ସବୁଠୁ ବଡ ଦୁଃଖର କଥା ହେଲା କି ତାଙ୍କର ବର୍ତ୍ତମାନ ଜଣେ ଅଫିସରଙ୍କୁ ଆମେ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସେ ତାଙ୍କର ଫୋନକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଏଠାରେ ତାଙ୍କର କୌଣସି ଅଧିକାରୀ ନାହାନ୍ତି ଯିଏ ଏ ବିଷୟରେ ଆମକୁ ସବିଶେଷ ତଥ୍ୟ ଦେଇପାରିବେ। ଓକେ ସଞ୍ଜୀବ, ବଡ଼ କଥା ହେଉଛି ଯେ ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ ଆସୁଥିଲା ଯେ ଏମ୍ବିସିସି କମ୍ପାନୀ ଯାହା କାମ କରୁଛି ତାହା ଅତ୍ୟନ୍ତ ନିମ୍ନମାନର, ଏଭଳି କ୍ଷେତ୍ରରେ କିଭଳି ଭାବରେ ତାଙ୍କୁ କଣ୍ଟ୍ରାକ୍ଟ ଦିଆଗଲା, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି? ନାଇଁ ନଳିନୀ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଧିକାରୀ ନାହାନ୍ତି କି ଯିଏ ଯାହାର ଉତ୍ତର ଦେଇପାରିବେ। ବର୍ତ୍ତମାନ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ତାଙ୍କର ଅଧିକାରୀଙ୍କ ସହିତ, କିନ୍ତୁ କୌଣସି ଅଧିକାରୀଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମର କଣ୍ଟାକ୍ଟ ହେଇପାରୁନାହିଁ। ତେବେ କାହା ଦାୟିତ୍ୱରେ ଏହି କାମ ନିୟୋଜିତ କରାଯାଇଥିଲା ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଘଟଣାସ୍ଥଳରେ ବର୍ତ୍ତମାନ କେହି ପହଞ୍ଚିଲେଣି କି? କାହିଁକି ନା 20 ଜଣ ଆହତ ହୋଇଛନ୍ତି, 5 ଜଣରୁ ଅଧିକ ଗୁରୁତର ରହିଛନ୍ତି। ନଳିନୀ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏନ୍ବିସିସି କମ୍ପାନୀ ହଉଛି ନ୍ୟାସନାଲ ବ୍ରିଜ୍ କନଷ୍ଟ୍ରକ୍ସନ କମ୍ପାନୀ, ଯାହାକି ଯୋଉ ଅଞ୍ଚଳରେ ଆର୍ଡି ରୁରାଲ ୱାର୍କସ ଡିପାର୍ଟମେଣ୍ଟର ରାସ୍ତା କାମ ହୋଇପାରେ ନାହିଁ ସେଠାରେ ଏ ଏନ୍ବିସିସି କମ୍ପାନୀ ରାସ୍ତା କାମ କରିଥାଏ। ତେଣୁ ଏ ଏନ୍ବିସିସିର ଟେଣ୍ଡର ଆମ ରାଜ୍ୟରେ ହୁଏନି, ରାଜ୍ୟ ବାହାରେ ଟେଣ୍ଡର ହୁଏ, ଏହାର ହେଡ୍ ଅଫିସ କାଲକାଟାରେ ଅଛି। ତେଣୁ ଏଠାରେ କୌଣସି ପ୍ରକାର ଅଧିକାରୀ ତାଙ୍କର ନାହାନ୍ତି ଯିଏକି ଆମକୁ ଏ ବିଷୟରେ କିଛି ତଥ୍ୟ ଦେଇପାରିବେ କିମ୍ବା ଘଟଣାସ୍ଥଳରେ ପହଞ୍ଚି ଏହାକୁ ଇନକ୍ୱାରି କରିପାରିବେ।
ओके संजीव आपण घटना पर नजर रखिथंतु परवर्ती समय आवश्यक पड़े पुणि थे फेरबू निहाती भाव एक बड़ घटना जे निर्माणाधीन ब्रिज टी भूसुड़ी पड़ी भूसुड़ा कारण 20 जन आहत होती 5 जन अवस्था वर्तमान गुरुतर रही जितेबाला काम चलुला अर्थात श्रमिक मैंने जो समय काम करुते हठात ब्रिज टी भूसुड़ी पड़ा जहाँफल 20 जन आहत होगा 5 जन गुरुतर होती।